ସମସ୍ତେ ନମସ୍କାର। ମୋ ନାଁ ଈଶ୍ୱର ପ୍ରସାଦ ପଟ୍ଟନାୟକ। ମୁଁ 2020 ଶ୍ରୀନନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ର ପାର୍ଲାଖେମୁଣ୍ଡରୁ ପାସ୍ ଆଉଟ୍ ହେଇଛି। ବର୍ତ୍ତମାନ ମୁଁ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଇଂଲିଶ ଅନର୍ସ ନେଇକି ପଢ଼ୁଛି। ଏଇଟା ମୋର ଦ୍ୱିତୀୟ ବର୍ଷ। +3 ନା BA +3 ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ। ଆଉ ନିଶ୍ଚିତ ଭାବେ ସ୍କୁଲ ମୋତେ ବହୁତ ସାହାଯ୍ୟ କରିଛି କି ଆଜି ମୁଁ ଯେଉଁ ଧାରାରେ ପହଞ୍ଚିଛି, ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ଯେତିକି ମୁଁ ଉନ୍ନତି କରିଛି ମୋ ଜୀବନରେ, ସେଇଟା ମୋ ସ୍କୁଲର ସଂସ୍କାର, ସ୍କୁଲର ଅପଭାଇଙ୍କ ପ୍ରେମ, ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଖାସ କରିକି, ତାପରେ ମୁଁ ଆଜି ଏତେ ଦୂର ଆସି ପହଞ୍ଚି ପାରିଛି। ପିଲାବେଳଠୁ ଶ୍ରୀମା ଶ୍ରୀନନ୍ଦଙ୍କ ଧାରା ଯେହେତୁ ରହିଛି, ତାଙ୍କ ଆଧ୍ୟାତ୍ମିକତାରେ ଏବଂ ତାଙ୍କ ଜ୍ଞାନରେ ମୋ ମନରେ ରହିଥିଲା ଏବଂ ତାହା ମୋତେ ନିଶ୍ଚିତ ଭାବେ ଆଗକୁ ବଢ଼ିବାରେ, ଏକ ନୂତନ ଦୁନିଆ ଦେଖିକି, ଲୋକଙ୍କ ସହିତ ମିଶିକି ଏବଂ ନିଜକୁ ଏକଲା ହୋଇ ମଧ୍ୟ ସଂଗ୍ରାମ କରିବାରେ ସାହାଯ୍ୟ କରିଛି। ମୁଁ ଯେତେବେଳେ ଏଇଠି 10ମ ଶ୍ରେଣୀ ପାସ୍ କଲି ଏବଂ ଯୁକ୍ତ 2 ସରିଲା ପରେ ଯେତେବେଳେ ମୁଁ ନୂତନ କରି ପାର୍ଲାଖେମୁଣ୍ଡ ଛାଡ଼ି, ନିଜ ଘର ଛାଡ଼ି, ନିଜ କମ୍ଫର୍ଟ ଜୋନ୍ ଛାଡ଼ି ବାହାର ଯିବୁ ଗଲି, ନୂଆ ସଂସାର ଦେଖିଲି, କାହାକୁ ଚିହ୍ନି ନଥିଲି, କିନ୍ତୁ ମୋ ମନରେ ଏତିକି ଆତ୍ମବିଶ୍ୱାସ ଥିଲା କି ମୁଁ ସ୍କୁଲରେ ଯାହା ଶିଖିଛି, ମୋ ଅପା ଭାଇ ମୋତେ ଯାହା ଶିଖାଇଛନ୍ତି, ମୋ ପରିବାରର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଖାସ କରି ଶ୍ରୀମା ଓ ଶ୍ରୀନନ୍ଦ ମୋ ହୃଦୟ ଭିତରେ ରହି ମୋତେ ଯେତିକି ଆଶୀର୍ବାଦ ଦେଉଛନ୍ତି, ମୁଁ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବି। ଆଉ ଏବେ ମୁଁ ମୋ ପ୍ରଥମ ବର୍ଷ ସାରି ଦ୍ୱିତୀୟ ବର୍ଷରେ ପହଞ୍ଚିଲିଣି। ନିଶ୍ଚିତ ଭାବେ ରେଜଲ୍ଟ ବହୁତ ଭଲ ହେଉଛି। ମୁଁ ଆଗକୁ ଏମିତି ହିଁ ଆଗକୁ ବଢ଼ୁଥିବି। ଆଉ ସେଠି ମଧ୍ୟ ଯେତେବେଳେ ମୁଁ ଖଲିକୋଟ କଲେଜ ନୂଆ ନୂଆ ଷ୍ଟାର୍ଟ କଲି ପାଠପଢ଼ା, ସେତେବେଳେ ନୂଆ ପିଲାଙ୍କ ସହିତ ମିଶିଲି ଏବଂ ଏହା ଜାଣିବାକୁ ପାଇଲି ଯେ କିଛି ପିଲା ଯିଏକି ଶ୍ରୀନନ୍ଦ ପୂର୍ଣ୍ଣାଙ୍ଗ ଶ୍ରୀକେନ୍ଦ୍ର ସଚିନାରୁ, କିଛି ଜଣ ବାଲେଶ୍ୱରରୁ, କିଛି ଜଣ ଭଦ୍ରକରୁ, କିଛି ଜଣ କଟକରୁ ଆସିକି ଆମ ସହିତ ପଢ଼ୁଥିଲେ। ତ ସେମାନଙ୍କ ସାଙ୍ଗେ ମିଶିଲା ପରେ ନିଜର ଫିଲ୍ ହେଲା। ସେମାନଙ୍କୁ ଦେଖି ଲାଗିଲା କି ମୁଁ ତାଙ୍କୁ ଆଗରୁ ଜାଣିଛି, ଆଗରୁ ଦେଖିଛି। ଆଉ ଆମେ ତାଙ୍କ ସହିତ କ୍ୟାମ୍ପ ବିଷୟରେ କଥା ହେଲୁ। ଆମ ଛାତ୍ର ଜୀବନରେ ଯେତେବେଳେ ଆମେ 10ମ ଶ୍ରେଣୀରେ କଟକ କ୍ୟାମ୍ପ ଯାଇଥିଲୁ, ସେଠି ବି କେତେଟା ପିଲା ମିଶିଲେ ଯେଉଁମାନେ ସେଠି ପଢ଼ୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଖୁସି ଲାଗିଲା, ନିଜରପଣ ଲାଗିଲା। ଆଉ ଏହି କଷ୍ଟ ଜଣାପଡ଼ିଲାନି କି ଯେ ମୁଁ ସେଠି ଏକଲା ଅଛି। କିଏ ନା କିଏ ନିଜର ମୋ ନିଶ୍ଚୟ ଥିଲା ଭଳିଆ ଲାଗିଲା ଏବଂ ଏହା କେବଳ ଆମ ସ୍କୁଲ ଯୋଗୁଁ, ସ୍କୁଲର ସଂସ୍କାର, ସ୍କୁଲର ଆଶୀର୍ବାଦ ଯୋଗୁଁ। ଧନ୍ୟବାଦ। ମୋର ପ୍ରଶ୍ନ ଥିଲା ଯେ କେଉଁ କଥା ଗୁଡ଼ିକ ପିଲାବେଳର ବି ମନେ ପଡ଼ୁଛି? ଖାସ କରି ମୋତେ କ୍ୟାମ୍ପ କଥା ବେଶୀ ମନେ ପଡ଼େ। ଯେତେବେଳେ ମୁଁ ଏବେ ଦେଖିଲି ଗୀତା ବାବା ଯାଇଥିଲେ କ୍ୟାମ୍ପକୁ ସମ୍ବଲପୁର, ତା ମୋତେ ଦେଖିକି ନିଶ୍ଚିତ ଭାବେ ମନେ ପଡ଼ିଲା କି କାଶ ଆମେ ବି ଥିଲେ, ଆମେ ବି ଯାଇଥାନ୍ତୁ। ଆମକୁ ଅରବିନ୍ଦ ଭାଇ ନିଜେ ନେଇଥିଲେ ଗୋପୀନାଥପୁର କଟକ କ୍ୟାମ୍ପକୁ। ଆଉ ଆନୁଆଲ ଫଙ୍କସନ୍ କଥା ବେଶୀ ମନେ ପଡ଼େ, ଗମାଡ଼ିଆ କଥା ବେଶୀ ମନେ ପଡ଼େ। ଆଉ ସ୍କୁଲର ସବୁ ଫଙ୍କସନ୍ ମୋତେ ବହୁତ ମନେ ପଡ଼େ, ଖାସ କରି ଆନୁଆଲ ଫଙ୍କସନ୍ ଏବଂ କ୍ୟାମ୍ପ। କେଉଁ କଥାଟା ବେଶୀ ଏବେ ବି ହଠାତ୍ ମନେ ପଡ଼ିଯାଉଛି? ହଠାତ୍ ମନେ ପଡ଼ିବା କଥା ମାନେ ଯେତେବେଳେ ଆମ ପ୍ରେୟର ହଲ୍ରେ ଆମେ ନିଜର ଡେଲି ନିଜର ପ୍ରତିଭାକୁ ପ୍ରତିପାଦନ କରୁଥିଲୁ, କେବେ ବକ୍ତୃତାରେ, କେବେ କବିତା ଆବୃତ୍ତିରେ, କେବେ ସୂତ ଲିଖନରେ, କେବେ ନୂତନ ଗଳ୍ପ ଲେଖିବାରେ, ପିଲା ସେଥିରେ ବହୁତ କିଛି ମୁଁ ଆଚିଭ୍ କରିଥିଲି ମୋ ଲାଇଫ୍ରେ। ସେଇଟା ମୋତେ ପ୍ରାୟ ମନେ ପଡ଼େ। ଆଚ୍ଛା, ତୁମର ବେଶୀ ପ୍ରଭାବ କେଉଁ ଉପଭାଇଙ୍କର ତୁମ ଉପରେ ବେଶୀ ପ୍ରଭାବିତ କରିଛି ବା ତାଙ୍କୁ ତୁମେ ଉଦାହରଣ ମନେ କରିଛ? ନିଶ୍ଚିତ ଭାବେ ଗୀତା ବାବା ଓ ଗଙ୍ଗା ଭାଇଙ୍କୁ ମୁଁ ଏଇଟା କହିବାକୁ ଚାହିଁବି, କାହିଁକିନା ମୁଁ ତାଙ୍କୁ ବହୁତ ଡରୁଥିଲି ଗୀତା ବାବାଙ୍କୁ। କାହିଁକିନା ସେ ମୋର ଓଡ଼ିଆରେ ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଗ୍ରୋଥ୍ କରିଛି, ମୋର ମାର୍କ ଯେତିକି ଆସିଛି, ସେଇଟା କେବଳ ଗୀତା ବାବାଙ୍କ ପାଇଁ। ମୁଁ ତାଙ୍କୁ ବହୁତ ଡରିବାର ଏବଂ ମୁଁ ଭାବିବାର କି ସେ ଏତେ ମୋତେ ଗାଳି କରୁଛନ୍ତି, କିନ୍ତୁ ଆଜି ମୋତେ ସେ ଗାଳିଟା ଆଶୀର୍ବାଦ ଭଳି ଫିଲ୍ ହେଉଛି ଏବଂ ଆଜି ମୁଁ ଯେଉଁ ଷ୍ଟେଜ୍ରେ ଅଛି କେବଳ ଗୀତା ବାବା ଗଙ୍ଗା ଭାଇ ପାଇଁ। ଆଚ୍ଛା ଆଚ୍ଛା, ତୁମେ ତ ଏଠି ପଢ଼ିଛ, ତମ ମାଆ ବି ଏଠି ଶିକ୍ଷକତା କରୁଛନ୍ତି, ତାଙ୍କର କ'ଣ ପ୍ରଭାବ କେମିତି ପଡ଼ିଛି? ନିଶ୍ଚିତ ମାଆ ଯେହେତୁ ଆଗରୁ ଆମ ଭଞ୍ଜନଗର ସ୍କୁଲର ପ୍ରିନ୍ସିପାଲ୍ ଥିଲେ, ସେ ପିଲା ତାଙ୍କ ଆଗ ସମୟରୁ ହିଁ ଶ୍ରୀମା ଶ୍ରୀନନ୍ଦଙ୍କ ଧାରାରେ ଅଛନ୍ତି ଏବଂ ମୁଁ ସ୍କୁଲ ଜଏନ୍ ହେବା ପୂର୍ବରୁ ହିଁ ମା ଶ୍ରୀନନ୍ଦଙ୍କ ଫଟୋ ମୁଁ ଘରେ ଦେଖିଛି। ତାଙ୍କ ପ୍ରଭାବ ମୋ ଉପରେ ନିଶ୍ଚିତ ଭାବେ ପଡ଼ିଛି। ଆଉ ମାଆଙ୍କ ଭୂମିକା ନିଶ୍ଚିତ ଭାବେ ଅଧିକ ରହିଛି, କାହିଁକିନା ତାଙ୍କର ଯେତିକି ଏଫର୍ଟ ମୋ ପଢ଼ାପଢ଼ି ଉପରେ ରହିଛି ତାକୁ କେବେ ଭୁଲିପାରିବେନି। ସେ ତ ଭଞ୍ଜନଗର ନେଇ ଜଗନ୍ନାଥ ପ୍ରସାଦରେ ପ୍ରିନ୍ସିପାଲ୍ ଥିଲେ। ଜଗନ୍ନାଥ ପ୍ରସାଦ। ହେଲା, ଆଉ ଆମର ବର୍ତ୍ତମାନ କ'ଣ ମେସେଜ୍ ଦେବ ସ୍କୁଲ ପିଲାଙ୍କୁ? ବର୍ତ୍ତମାନ ଅବସ୍ଥାରେ ସ୍କୁଲ ପାଇଁ ଆମେ ଅଧିକ କ'ଣ କରିପାରିବୁ? ବର୍ତ୍ତମାନ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ଯେଉଁ ପିଲାମାନେ ଏବେ ଅଛନ୍ତି, ସେମାନେ ପଢ଼ାପଢ଼ି ଯେତିକି ଖେଳକୁଦ ବା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯେତିକି ମନ ଦେଉଛନ୍ତି, ସେତିକି ପଢ଼ାପଢ଼ିରେ ମଧ୍ୟ ମନ ଦିଅନ୍ତୁ। କାହିଁକିନା ଆଜିକାଲିର ଯୁଗରେ ମାର୍କ ହିଁ ପ୍ରାୟ ମ୍ୟାଟର୍ କରେ କି ତୁମେ ଗୋଟେ ଭଲ କଲେଜକୁ ପାଇପାରିବ। ନିଶ୍ଚିତ ଭାବେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ନିଶ୍ଚିତ ଭାବେ ଦରକାର। ତୁମ ଇନ୍ଦ୍ରିୟ ଜ୍ଞାନ ରହିବା ଦରକାର, ତୁମ ଧ୍ୟାନ ପ୍ରତି ଆଗ୍ରହ ରହିବା ଦରକାର, ପାଠପଢ଼ା ମଧ୍ୟ ସେତିକି ଦରକାର। ତୁମେ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦିଅ କି ଯେମିତି କି ତୁମେ ନିଜ ଜୀବନରେ ଯେତେବେଳେ ଗୋଟେ ଉଚ୍ଚ ଜାଗାକୁ ପହଞ୍ଚି ପାରିବ, ସ୍କୁଲକୁ କିଛି ସାହାଯ୍ୟ କରିପାରିବ, ସ୍କୁଲକୁ ନିଜ କୃତଜ୍ଞତା ଜ୍ଞାପନ କରିପାରିବ। ହଉ, ଆଜି ଆସି ଆମକୁ ସୁନ୍ଦର ଭାବରେ କହିଥିବାରୁ ବହୁତ ଖୁସି ଲାଗିଲା। ମାତୃପୀଠ ତରଫରୁ ଅନେକ ଧନ୍ୟବାଦ। ଆଗାମୀ ଭବିଷ୍ୟତ ଆହୁରି ଆନନ୍ଦମୟ ହେଉ, ଆହୁରି ଉଚ୍ଚକୁ ଯାଅ। ମା ଶ୍ରୀରାମର ଆଶୀର୍ବାଦରେ ଆଗକୁ ବଢ଼, ଆଉ ଭଲ ମଣିଷଟି ହେଇକି ନିଜର ଚାରିପାଖକୁ ସଜାଡ଼। ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ।